ରେ ବନ୍ୟା ହଦଗଡ଼ ଡ୍ୟାମ୍ର ତିନିଟି ଗେଟ୍ ଖୋଲିବା ପରେ ଭଦ୍ରକ ରାଜଘାଟରେ ବିପଦ ସଂକେତ ପାଖାପାଖି ପହଞ୍ଚିଛି। ସାଳନ୍ଦୀ ଜଳସ୍ତର ଶାଖା ନାଳିଆ ନଦୀର ପାଣି ପଶିଛି। ଅର୍ଣ୍ଣପାଳ, ବିଷ୍ଣୁପୁର, ଭଟପୁର, ସୁସୁଆ, ରାଜୁଆଳି ବିନ୍ଧା, ନାବସାହି, ଗଡ଼ସାହି ଓ ଦର୍ଜି ସାହିରେ ପାଣି ଘେରରେ ରହିଛନ୍ତି ହଜାର ହଜାର ଲୋକ। ସୁସୁଆ ପାଖ ନାଳିଆ ବନ୍ଧରେ ସୃଷ୍ଟି ହୋଇଛି 40 ଫୁଟର ଘାଇ। ମହାନ୍ତି ସାହି, ମଲ୍ଲିକ ସାହି, ମାଝି ସାହି ଓ ଜେନା ସାହି ଭିତରେ ବନ୍ୟା ପାଣିର ସୁଅ ଛୁଟୁଛି। ସେହିପରି ଭଦ୍ରକ ବ୍ଲକର 20ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇଛି। ଅନେକ ରାସ୍ତା ପୋଲ ଉପରେ ଛୁଟୁଛି ସୁଅ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବନ୍ୟାଞ୍ଚଳ ବୁଲିଛନ୍ତି ବିଡିଓ ତହସିଲଦାର। ପାଣି ଛାଡ଼ିବା ପରେ କ୍ଷତି ଆକଳନ କରାଯିବ। ଆଜିଠାରୁ ବିପନ୍ନଙ୍କ ପାଖରେ ରିଲିଫ୍ ପହଞ୍ଚାଇ ଦିଆଯିବ ବୋଲି ସୂଚନା ଆସିଛି ଜିଲ୍ଲାପାଳଙ୍କ ତରଫରୁ। ଘରେ ଆସି ପାଣି ପଶିଲାଣି 2 ଦିନ ହେଇଗଲାଣି, ପହର ଦିନ ତରୁ ପଶିଲାଣି, ଆଜି ନଗେଇନେ 3 ଦିନ ହେଲା, ଏ ପର୍ଯ୍ୟନ୍ତ କେହି ଆସୁନାହାନ୍ତି କି କଣ ସାହାଯ୍ୟ ନାହିଁ। ଗୁରୁ ଛାଡ଼ି ମଣିଷ ଛୋଟ ଛୋଟ ଛୁଆ ସବୁ ଭାସୁଛନ୍ତି କି ନା ସରପଞ୍ଚ ରେ ଦେଖା ଅଛି, ନା ପିଏସ ରେ ଦେଖା ଅଛି, ନା ୱାର୍ଡ ମେମ୍ବର ଦେଖା ଅଛି, ଏଠି କୌଣସି ସହାୟତା ଆମକୁ ମିଳୁନାହିଁ। ଲୋକମାନେ ରାସ୍ତାଘାଟର ଯେଉଁଠି ପାଠ ସେଆଡ଼େ ବୁଲୁଛନ୍ତି, ଘର ବି ପାଣି ପଶିଯାଇଛି, ଆପଣ ଦେଖନ୍ତି ଘର ଭିତରେ ପାଣି, ମନ୍ଦିର ଭିତରେ ପାଣି, ପ୍ରତ୍ୟେକ ଜାଗା ପାଣି ପାଣି, ଜଳ ମଗ୍ନ ହେଇଯାଇଛି ସବୁ ଧାନ ଜମି ଗୁଡ଼ିକ। ଆଉ ସରକାର ଅଫିସର ମାନେ ଆସିଛନ୍ତି, ଦେଖି ଯାଇଛନ୍ତି, କିଛି କୌଣସି ସୁବିଧା ଆପଣ ପହଞ୍ଚି ପାରିନାହିଁ। ଆଉ ଯାହା ମିଡ଼ିଆ ବନ୍ଧୁମାନେ ଆସି ପହଞ୍ଚନ୍ତି, ଏମାନଙ୍କ ଦ୍ୱାରା ଆହୁରି ହାଇଲାଇଟ୍ ହେଲେ ଲୋକମାନଙ୍କର କେମିତି ସୁବିଧା ହେବ କିମ୍ବା କ'ଣ କରା। ଏରିଆ ଗୁଡ଼ାକ ଗସ୍ତ କରି ମୁଁ ଦେଖି ଆସିଛି, ତାର ଗୋଟେ ପ୍ରିଲିମିନାରି ରିପୋର୍ଟ ଦିଆଯାଇଛି, ଆଜି ମଧ୍ୟ ତହସିଲଦାର ଯାଇଥିଲେ, ତାପରେ ଆମେ ଜଏଣ୍ଟ ରିପୋର୍ଟ ଦେଇଛୁ। ତେଣୁ ସେ ଗାଁ ଗୁଡ଼ିକ ବର୍ତ୍ତମାନ ପାଣିଘେରରେ ରହିଛି, ଚାଷ ଜମି ବହୁତ କ୍ଷତି ହୋଇଛି, ତେଣୁ ସେଥିପାଇଁ ଆମେ ଯେଉଁ ରିପୋର୍ଟ ଦେଇଛୁ, ଦରକାର ପଡ଼ିଲେ ଆମେ ମଧ୍ୟ ରିଲିଫ୍ ଦେବାର।